ସନ୍ଧ୍ୟା ସମୟରେ ଆମର ବୈପାରିଗୁଡ଼ା ଥାନାର ଆମର ଷ୍ଟାଫ୍ ପେଟ୍ରୋଲିଂ କରିବା ପାଇଁ ସନ୍ଧ୍ୟାରେ ଥିଲେ, ଆମର ଟାଙ୍ଗିଡ଼ିଗୁଡ଼ା ପାଖରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଏକ ସୂଚନା ଆଧାରରେ ସୂଚନା ମିଳିଥିଲା ଯେ କୌଣସି ଏକ ଗାଡ଼ିରେ ଆମର ଗଞ୍ଜେଇ ଚୋରା ଚାଲାଣ ହେଉଥିବାର, ତାପରେ ସେ ଗୋଟେ ଗାଡ଼ି ସେଭଳି ଯେଉଁ ସନ୍ଦିଗ୍ଧ ଗାଡ଼ିଟିକୁ ଦେଖିଥିଲେ, ପରେ ସେ ଗାଡ଼ିଟି ଆମର ପୋଲିସ ଟିମ୍ ଦେଖିଲା ପରେ ସେ ରିଟର୍ନ ବ୍ୟାକ୍ କରୁଥିଲା, ତାକୁ ଏମାନେ ହଟ୍ ଚେଜ୍ କରିକି ତାକୁ ରଖିବାରେ ସକ୍ଷମ ହୋଇଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରିଥିଲେ, ଗାଡ଼ିକୁ ମଧ୍ୟ ଡିଟେନ୍ କରିଥିଲେ। ସେ ଗାଡ଼ିରେ ଥିବା ଅନ୍ୟ ବ୍ୟକ୍ତିମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ତା'ପରେ ଗାଡ଼ିର ଯାହା ପ୍ରୋଭିଜନ୍ ଅଛି NDPS ଆକ୍ଟରେ, ସର୍ଚ୍ଚ ସିଜର୍ କରାଯାଇଥିବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ, ସେଥିରୁ ଆମର 897 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଓ ଆଉ ଏକ ପିକଅପ୍ ଗାଡ଼ି ମଧ୍ୟ ଆମର ଜବତ ହୋଇଛି। ଯେହେତୁ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେ ତ କହିବା ସମ୍ଭବ ହେବ ନାହିଁ, ତଦନ୍ତ ପରେ ହିଁ ସେଇଟା କୁହାଯାଇଥିଲା।